ସବସ୍କ୍ରାଇବ୍ କରି ନିଅନ୍ତୁ ଓଡ଼ିଶା ଜବ୍ ଆଲର୍ଟକୁ, ଆଉ ଦବାନ୍ତୁ ବେଲ୍ ଆଇକନ୍କୁ ସବୁଠୁ ପ୍ରଥମେ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେଉଁ ରହିଛି ଆମର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ, ସେଇଥିରେ ଷ୍ଟାଫ୍ ନର୍ସର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ତ ସେଇ ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ୟାର ଆଡ଼ଭର୍ଟାଇଜମେଣ୍ଟ କି ଆପ୍ଲିକେସନ୍ ଫର୍ମ ଯଦି ଚାହୁଁଛନ୍ତି ତ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ ଦେଇଛି, ଆପଣ ସେଥିରୁ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଓଡ଼ିଶା ଜବ୍ ଆଲର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ, ସେଇଥିରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଏବଂ କେଉଁ ପୋଷ୍ଟ ପାଇଁ ବାହାରିଛି, ଷ୍ଟାଫ୍ ନର୍ସ, ଯେଉଁ ଆମର ଷ୍ଟାଫ୍ ନର୍ସ ରହିଛି ତା'ର ଭେକେନ୍ସି ପାଇଁ ବାହାରିଛି ଏବଂ ୟା ପାଇଁ ଆମେ ମନ୍ଥଲି ପାଇବେ 12,978 ଟଙ୍କା ମନ୍ଥଲି ଆପଣ ପାଇବେ କଣ୍ଟ୍ରାକ୍ଚୁଆଲ୍ ବେସିସ୍। ଏବଂ ଇଏ www.anugul.nic.in ବି ଆପଣ ଯାଇକି ଏଇ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିପାରିବେ ଏବଂ ୟାର ଲାଷ୍ଟ ଡେଟ୍ ରହିଛି 15/11/2017 ସୁଦ୍ଧା ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଇଏ ଦେଖନ୍ତୁ ଆପଣଙ୍କର ଭେକେନ୍ସି ଜେନେରାଲରେ ଟୋଟାଲ୍ ରହିଛି 16 ସିଟ୍ ଏବଂ ୟା ପରେ ରହିଛି ଏସ୍ଟିମାନଙ୍କର ଟୋଟାଲ୍ ଓପନ୍ ସିଟ୍ ଅଛି 17 ଏବଂ ଓମେନ୍ମାନଙ୍କ ପାଇଁ ରହିଛି 5। ତାପରେ ରହିଛି ଏସ୍ସିରେ ଓପନ୍ମାନଙ୍କର ରହିଛି 9 କେବଳ, ଓମେନ୍ର କୌଣସି ସିଟ୍ ନାହିଁ। ଟୋଟାଲ୍ ଆଡ଼୍ କଲେ ଆପଣ 47 ଆସୁଛି। ତ ଇଏ ଦେଖନ୍ତୁ ପ୍ରୋସେସ୍ ଅଫ୍ ସିଲେକ୍ସନ୍, ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ ଅନୁସାରେ ମେରିଟ୍ ଅନୁସାରେ ସିଲେକ୍ସନ୍ ହେବ ଏବଂ ଯେଉଁମାନେ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ ସେମାନଙ୍କର କମ୍ପିଟେନ୍ସି ବେସ୍ଡ ସ୍କିଲ୍ ଟେଷ୍ଟ ଗୋଟେ ହେବ, ଇଏ ରହିଲା ପ୍ରୋସେସ୍। ଏବଂ ଇଲିଜିବିଲିଟି କ'ଣ ହେବ, ସିଏ କ୍ୟାଣ୍ଡିଡେଟ୍ ମଷ୍ଟ ବି ସିଟିଜେନ୍ ଇନ୍ ଇଣ୍ଡିଆ, ଅର୍ଥାତ୍ ଇଣ୍ଡିଆରୁ ଯେକୌଣସି ଆବେଦନ କରିପାରିବେ ଏବଂ ଆପଣଙ୍କର ଏଜ୍ ହେଇଥିବ ମିନିମମ୍ 21 ଏବଂ ମ୍ୟାକ୍ସିମମ୍ 32 ହେଇଥିବ ବୟସ ଆପଣଙ୍କର। ଏବଂ ମିନିମମ୍ କ୍ୱାଲିଫିକେସନ୍ ଏଥିପାଇଁ କ'ଣ ରହିଛି, ଜେନେରାଲ ନର୍ସିଂ କରିଥିବେ କିମ୍ବା BSc ନର୍ସିଂ 3 ଗଭର୍ଣ୍ଣମେଣ୍ଟ ନର୍ସିଂ ସ୍କୁଲରେ କରିଥିବେ ବା 3 ମେଡ଼ିକାଲ କଲେଜ ସ୍କୁଲ ନର୍ସିଂ କରିଥିବେ, ଯେଉଁଟାକି ଆପଣଙ୍କର ରିକଗ୍ନାଇଜ୍ ଇନ୍ ଓଡ଼ିଶା କାଉନସିଲ୍ ଦ୍ୱାରା ଯାହା ବି ରିକଗ୍ନାଇଜ୍ ହେଇଥିବ ଆପଣ ସେଇଥିରେ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଇଏ ରହୁଛି ଡକ୍ୟୁମେଣ୍ଟ କେମିତି ଆପଣ ସବମିଟ୍ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ, ଆପଣ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ ଫଟୋ ଦେବେ, ଟୋଟାଲ୍ ମାର୍କସିଟ୍ର ଆଟେଷ୍ଟେଡ୍ କପି ଦେବେ ଏବଂ ରେସିଡ଼େନ୍ସିଆଲ୍ ସାର୍ଟିଫିକେଟ୍ ଦେବେ, ଆଇଡ଼େଣ୍ଟି ପ୍ରୁଫ୍, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ କି ଯେକୌଣସି ଗୋଟେ ଆଇଡ଼ି ପ୍ରୁଫ୍ ଦେବେ, NOC ସାର୍ଟିଫିକେଟ୍ ଦେବେ ଏବଂ ଗୋଟେ ଆଟେଷ୍ଟେଡ୍ ଏନ୍ଭେଲପ୍ ଦେବେ ଯେଉଁଥିରେ କି ଆପଣ 25 ଆଫିକ୍ସ ଯେଉଁ ଷ୍ଟାମ୍ପ ରହିଛି 25 ଲଗେଇଥିବେ। ଏବଂ ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ରେଜିଷ୍ଟର କିମ୍ବା ସ୍ପିଡ଼୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟ ଏବଂ ଏଇ ଆପ୍ଲିକେସନ୍ ଫର୍ମଟି ଚାହୁଁଛନ୍ତି ତ ମୁଁ ଡେସ୍କ୍ରିପ୍ସନ୍ରେ ତା'ର ଲିଙ୍କ ଦେଇଦେଇଛି, ଆପଣ ସେ ଲିଙ୍କରୁ ତାକୁ ଡାଉନଲୋଡ଼୍ କରିପାରିବେ, ନହେଲେ ତା'ର ଅଫିସିଆଲ୍ ୱେବସାଇଟ୍ ଯେଉଁ ମୁଁ କହୁଛି www.anugul.nic.in ଲଗ୍ଇନ୍ କରିକି ଆପଣ ସେଠାରୁ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡ, ଏବେ ଯାଏ ଯଦି ଆପଣ ଓଡ଼ିଶା ଜବ୍ ଆଲର୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗାମୀ ଦିନରେ ଆସୁଥିବା ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।